ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି ଖରସ୍ରୋତାର ନଦୀବନ୍ଧ। ନଦୀର ଜଳସ୍ତର ବଢ଼ୁଥିବା ବେଳେ ଖସୁଛି ବଡ଼ ବଡ଼ ମାଟି ଅତଡ଼ା। ଫଳରେ ଭୟଭୀତରେ ଅଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ଓ ବାଙ୍ଗରା ପଞ୍ଚାୟତର ଲୋକେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଦିନକୁ ଦିନ ନଦୀର ଜଳସ୍ତର ବଢ଼ୁଥିବା ବେଳେ ବଡ଼ ବଡ଼ ମାଟି ଅତଡ଼ା ଖସି ନଦୀବନ୍ଧ ଦୁର୍ବଳ ହୋଇପଡ଼ିଛି। ତେଣୁ ଲୋକମାନେ ରାତ୍ରି ଅନିଦ୍ରା ହୋଇ ଜଗି ରହୁଛନ୍ତି। ସ୍ଥାନୀୟ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଜଳସମ୍ପଦ ବିଭାଗ ଏଥିପ୍ରତି କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ତେଣୁ କୌଣସି ଅଘଟଣ ଘଟିବା ପୂର୍ବରୁ ପ୍ରଶାସନ ନଦୀବନ୍ଧକୁ ମରାମତି କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେଣୁ ଏଠି ବାର ବାର ପଥର ପେକିଂ ହେଉଛି, ପଥର ବି ପୁରା ଧସି ଯାଉଛି, ନଈ ମଝି ପଳେଇ ଯାଉଛି। ବହ୍ଲା ବି ବାଡ଼େଇଲା ବେଳକୁ ବହ୍ଲା ବି ଏ ଜାଗାରେ ଥାକୁ ନାହିଁ, ବହ୍ଲା ବି କାମ ସରିଲା ପରେ ଓପଡ଼ା ଝପଡ଼ା ହେଇ ପଳେଇ ଯାଉଛି। ତେଣୁ ଏ ପରିସ୍ଥିତି ତଳପଟରେ ଆମେ ଘର କରି ରହିଛୁ, ପିଡ଼ଲ ତଳପଟେ ଘର କରି ରହିଛୁ। ବନ୍ଧଟା ବର୍ତ୍ତମାନ ବନ୍ଧ ପାଖକୁ ପିଡ଼ଲ ପାଖକୁ ଏ ଅତରା ଗାନ୍ଧି ସବୁ ପଡ଼ିଗଲାଣି। ତେଣୁ ଏମାନେ ସବୁ ତଳପଟେ ଯେଉଁମାନେ ସବୁ ରହିଛନ୍ତି, ଏମାନେ ସବୁ କି ପ୍ରକାର ରହିବେ? ସରକାର ସବୁ ଦେଖୁଛି, ସବୁ ଜାଣୁଛି, କିନ୍ତୁ କିଛି ବି କରିପାରୁନାହିଁ। ଯାହା କରିଦେଇ ଯାଉଛି ସେତେବେଳେ ନଈ ନଈ ତାର ପଳେଇ ଯାଉଛି ପଥର। ବହୁତ ଭୟଭୀତ ଭିତରେ ରହିଛୁ ତଳପଟରେ। ନଈରେ ପାଣି ପଇଲା ବେଳକୁ ଗଭର୍ଣ୍ଣମେଣ୍ଟ କିଛି ଏଠି ବୁଝୁନାହାନ୍ତି। ଆମେ ବହୁତ ଅସୁବିଧାରେ ରହିଛୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ। କିଏ ନଈରେ ଖସି ପଡ଼େ, ଇଏ କର ସେ କର, ଗୋଟେ ପଥର ପାଛ ହେଉନି କି କିଛି ହେଉନି। ଏଇଭଳିଆ କରିକି ଆମକୁ ହଇରାଣ କରୁଛନ୍ତି। ଅତଡ଼ା ବା ପଡ଼ୁଛି, ରାତି ଦିନ ଅତଡ଼ା ପଡ଼ୁଛି, ଭୁଷ ଭାସ ପଡ଼ୁଛି। ଆଉ ଆମେ କେମିତି ରହିମୁ?